କୁହାଯାଏ କୁକୁର ଆଉ ମାଙ୍କଡ଼ର ସମ୍ପର୍କ ଅହିନକୂଳ, ଜଣେ ଆଉ ଜଣଙ୍କର ଛାଇ ମାଡ଼ନ୍ତିନି, ଏମାନଙ୍କର ଜମା ପଡ଼େନି। ହେଲେ ଏଠି କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି ଏ କୁକୁରର ପ୍ରିୟ ବନ୍ଧୁ ହେଉଛି ଏ ମାଙ୍କଡ଼ଟି। କୁକୁର ଉପରେ ଚଢ଼ି ଚିପ୍ସ ଚୋରି କରିବାକୁ ଚେଷ୍ଟା କରୁଛି ମାଙ୍କଡ଼। ମାଙ୍କଡ଼ଟି ଭୋକରେ ଥିବାବେଳେ କୁକୁର କହୁଛି, ସାଙ୍ଗ ମୋ ଉପରେ ଚଢ଼, ଆଉ ସେ ଚିପ୍ସ ପ୍ୟାକେଟ୍ଟି ଛିଣ୍ଡାଇ ଆଣ, ଦୁହେଁ ମିଶି ଖାଇବା। ହେଲେ ତା ଉପରୁ ଖସି ପଡ଼ୁଛି ମାଙ୍କଡ଼ଟି, ଚିପ୍ସ ପ୍ୟାକେଟ୍ଟି ଛିଣ୍ଡାଇବାରେ ବିଫଳ ହେଉଛି, ତଥାପି ଚେଷ୍ଟା ଜାରି ରଖିଛି। ପୁଣି କୁକୁର ଉପରେ ଶୋଇପଡ଼ୁଛି ମାଙ୍କଡ଼ଟି। ଦେଖନ୍ତୁ ଏହି ଦୃଶ୍ୟ, କେମିତି ପରସ୍ପରକୁ ସାହାଯ୍ୟ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ଏହି ସାହାଯ୍ୟ ଓ ବିଶ୍ୱାସ ଭିତରେ ରହିଛି ଅନାବିଳ ପ୍ରେମ, ଅସରନ୍ତି ଭଲ ପାଇବା। ଏମାନେ ବୁଝିଛନ୍ତି ଭଲ ପାଇବା କ'ଣ, ଏମାନେ ବୁଝିଛନ୍ତି ବନ୍ଧୁତା କ'ଣ। ଗତବର୍ଷ ଡିସେମ୍ବରରେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିଲା, ଏହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।